ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ରତ୍ନ, ଭାରତର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର 54ତମ ଜନ୍ମଦିନ। ଆମେ ଏ ଅବସରରେ ବାଲେଶ୍ୱରର ରାଣୀପାଟଣା ଠାରେ ଯେଉଁ ଦିବ୍ୟାଙ୍ଗ ପିଲାଙ୍କର ବିଦ୍ୟାଳୟ ଅଛି ସେଠାରେ ଆସି ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କର ଜନ୍ମଦିନ ପାଳନ କରୁଛୁ। ଦେଶର ଶିକ୍ଷାନୀତି ବିଶେଷ କରିକି ସମାଜରେ ଅବହେଳିତ ଥିବା ଲୋକମାନଙ୍କୁ, ପିଲାମାନଙ୍କୁ କେଉଁ ଭଳିଆ ଶିକ୍ଷା ତାଙ୍କ ଜୀବନରେ ଗୋଟେ ନୂଆ ମାନଦଣ୍ଡ ଆଣିଦେବ ସେ ପାଇଁ କାର୍ଯ୍ୟରତ ମାନ୍ୟବର ମନ୍ତ୍ରୀ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଦିବ୍ୟାଙ୍ଗ ପିଲାଙ୍କ ସହିତ ତାଙ୍କର ଜନ୍ମଦିନ ପାଳନ କରିକି ବହୁତ ଆନନ୍ଦିତ ମନେ କରୁଛୁ। ପିଲାମାନେ ବି ତାଙ୍କର ଶିକ୍ଷାମନ୍ତ୍ରୀଙ୍କର ଜନ୍ମଦିନକୁ ପାଳିକି ବହୁତ ଆନନ୍ଦିତ ଖୁସି ଅଛନ୍ତି। ଏ ଅବସରରେ ଆମେ କେବଳ ଗୋଟିଏ କଥା କହିବା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରାର୍ଥନା କରୁଛେ କି ତାଙ୍କୁ ସୁସ୍ଥ, ଲମ୍ବା ସମୟ ଏବଂ ନିରାମୟ ଜୀବନଯାପନ କରିବା ପାଇଁ ସୁଯୋଗ ଦିଅନ୍ତୁ। ସେ ଯେଉଁ ଓଡ଼ିଶା ମାଟିର ସେବାରେ ଲାଗିଛନ୍ତି, ସେ ସେବାକୁ ନିରନ୍ତର ଆଗକୁ ନେବା ପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆମେ ଏଠି ଆସୁ ଏବଂ ସବୁବେଳେ ପିଲାମାନଙ୍କ ସହିତ ଆମେ ଥାଉ। ଆଜି ବଡ଼ ସୁନ୍ଦର ଲାଗିଲା ଯେ ପିଲାମାନେ ଆମର କେନ୍ଦ୍ରମନ୍ତ୍ରୀ, ଶିକ୍ଷାର କେନ୍ଦ୍ରମନ୍ତ୍ରୀ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନରେ ଯେଉଁଭଳି ସୁନ୍ଦର ଗୀତ ଗାଇଲେ, ସେ ଗୀତଟି ଏତେ ସୁନ୍ଦର ଥିଲା ଏବଂ ପ୍ରତ୍ୟେକ ପିଲା ଏଭଳି ଭାବରେ ମୁଖସ୍ଥ କରୁଛନ୍ତି ଯେ ସମସ୍ତେ ଏକ ସ୍ୱରରେ ସମାନ ଭାବରେ ଆପଣମାନେ ସମସ୍ତେ ଭଲ ଭାବରେ ଗୀତଟି ଗାଇବେ।